ହାତପାଟିରେ ସାମିଲ ହେବେ ବିଜେପି ସାଂସଦ, କଂଗ୍ରେସରେ ସାମିଲ ହେବେ ବରୁଣ ଗାନ୍ଧୀ। ପ୍ରଶ୍ନରେ ଏଭଳି ପ୍ରତିକ୍ରିୟା ଦେଲେ ରାହୁଲ। ଦେଶ ଯୋଡ଼ିବାର ଆହ୍ୱାନ ନେଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଛି ଭାରତ ଯୋଡ଼ ଯାତ୍ରା। ତେବେ ଏହି ଯାତ୍ରା ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ପହଞ୍ଚି ସାରିଥିବା ବେଳେ ଯାତ୍ରାକୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଜାନୁଆରୀ 3ରୁ ଭାରତ ଯୋଡ଼ ଯାତ୍ରା ଉତ୍ତରପ୍ରଦେଶ ପ୍ରବେଶ କରିବ। ଏହା ପୂର୍ବରୁ ଗାନ୍ଧୀ ପରିବାରର ଅନ୍ୟତମ ସଦସ୍ୟ ବରୁଣ ଗାନ୍ଧୀଙ୍କ କଂଗ୍ରେସରେ ସାମିଲ ହେବା ନେଇ ଜୋର ଧରିଛି ଚର୍ଚ୍ଚା। ସୂଚନା ଅନୁଯାୟୀ ବରୁଣ ଗାନ୍ଧୀ ଭାରତୀୟ ଜନତା ପାର୍ଟିରୁ ସାଂସଦ ଅଛନ୍ତି। ସେପଟେ ରାହୁଲ ଗାନ୍ଧୀ ଗତ 31ରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଠି ରାହୁଲ ଗାନ୍ଧୀଙ୍କ ଆଗରେ ବରୁଣ ଗାନ୍ଧୀ କଂଗ୍ରେସରେ ଯୋଗ ଦେବେ କି ନାହିଁ ପ୍ରଶ୍ନ ଉଠିଥିଲା। ଏହା ଉପରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସାଂସଦ ରାହୁଲ ଗାନ୍ଧୀ ନିଜର ଜବାବ ରଖିଛନ୍ତି। ରାହୁଲ ଗାନ୍ଧୀ ଉତ୍ତର ଦେଇ କହିଛନ୍ତି ଯେ ଆପଣଙ୍କୁ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଏହି ପ୍ରଶ୍ନ ପଚାରିବା ଉଚିତ, ସମସ୍ତଙ୍କୁ ସ୍ୱାଗତ କରାଯାଉଛି, କିନ୍ତୁ ଯଦି ସେ ବିଜେପିରେ ଅଛନ୍ତି ତେବେ ଅସୁବିଧା ତ ହେବ। ସେପଟେ ବରୁଣ ଗାନ୍ଧୀଙ୍କ ପରେ ଗୁଲାମ ନବୀ ଆଜାଦଙ୍କ କଂଗ୍ରେସକୁ ଫେରିବା ନେଇ ପ୍ରଶ୍ନ ଉଠିଛି। ଏହା ଉପରେ ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ହିଁ ଦ୍ୱନ୍ଦ୍ୱରେ ପଡ଼ିଛି, କେବେ ବାହାରେ ତ କେବେ ଭିତରେ। ସେପରି ମଧ୍ୟପ୍ରଦେଶରେ କଂଗ୍ରେସର ସରକାର ଗଢ଼ିବାର ସମ୍ଭାବନା ସମ୍ପର୍କରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ମୁଁ ଆପଣଙ୍କୁ ଗୋଟିଏ କଥା ଲେଖି ଦେଇପାରିବି କି ମଧ୍ୟପ୍ରଦେଶରେ କଂଗ୍ରେସ ଜିତିବ ଏବଂ ସେଠାରେ ବିଜେପି ଦୃଶ୍ୟମାନ ହେବ ନାହିଁ। ମଧ୍ୟପ୍ରଦେଶରେ ଝଡ଼ ସୃଷ୍ଟି ହୋଇଛି, ସମସ୍ତେ ଜାଣନ୍ତି ଯେ ବିଜେପି ସେଠାରେ ଟଙ୍କା ଦେଇ ସରକାର ଗଠନ କରିଛି, ସମଗ୍ର ରାଜ୍ୟରେ ଅସନ୍ତୋଷ ରହିଛି। ରିପୋର୍ଟ ରାଇଜିଂ ଓଡ଼ିଶା।